ସାଙ୍ଗ ମାନେ ମୋ ସାଙ୍ଗସାଥି ତ ଅଧିକାଂଶ ଗୋଟେ ଗୋଟେ ହାରାମ ଜାତ ଅଛନ୍ତି ହେଲା, ମୋ ନାଁ ଯାଇ ପଛରେ ଗାଉଛନ୍ତି ହେଲା, ସେଟା ମୁଁ ବି ଜାଣିଛି କିଏ ଗାଉଛି କିଏ ନ ଗାଉଛି ଲାଗୁଛି କିଏ। ହଁ ଖୁଡ଼ି କିଏ ଲାଗୁଛି? ଭୂତ ଲାଗୁନଥିଲେ ପ୍ରେତ ଲାଗୁନଥିଲେ। ଆଉ ଯୋଉ ହୋଟେଲ କଥା ଆସିଲା ହେଲା, ହୋଟେଲ କଥାରେ କଣ ହେଇଥିଲା କହିଲ, ଆମେ ଯେତେବେଳେ ଫାର୍ଷ୍ଟ ଦିନ ଯାଇଥିଲୁ ଆମକୁ ଲାଗିଲା କି ନା ଗୋଟେ ଇଏ କିଛି ମନେ ହିଁ ନାହିଁ ନା ମୁଁ କଣ କହିବି। ତାପରେ ସେକେଣ୍ଡ କଥା ହଉଛି ମୋ ଦେହରେ ଭୂତ ଲାଗୁନଥିଲା ଆଗରୁ, ଛୋଟ ମାନେ ଯୋଉ ଟାଇମରେ ମୁଁ ଏମିତି ସାଉଣ୍ଡ ହଉଛି। ଆଉ ଆମ ଘରେ ତ ଠାକୁର ଅଛନ୍ତି ତ ଆମ ଘରେ ଲାଗନ୍ତି, ତ ହେଇଥିବେ ସେ ଠାକୁର ହେଇଥିବେ, କିନ୍ତୁ ତମ ଘରେ କଣ ହଉଛି? ହ୍ୟାଲୋ ଆଜ୍ଞା ନମସ୍କାର, ୱେଲକମ୍ ବ୍ୟାକ୍ ମାଇ ଚ୍ୟାନେଲ। ପୁଣି ଆସିଗଲି ମୁଁ ଆଉ ଗୋଟେ ବ୍ଲଗ୍ରେ। ଆକ୍ଚୁଆଲି ଆପଣମାନେ ୱେଟ୍ କରିଥିଲେ କେଉଁ କଥାକୁ ନେଇକି ଆମେ କ'ଣ କହିବୁ କ'ଣ ନାହିଁ, ହୋଟେଲରେ କ'ଣ ହେଇଥିଲା, ତାପରେ ମୁନିକି ଭୂତ ଲାଗିବା ରିଜିନ୍ଟା, ଆଜି ସବୁକିଛି ମୁଁ କହିବି ଆପଣଙ୍କ ଆଗରେ। ଆଉ ଯେଉଁମାନେ ଭିଡ଼ିଓକୁ ଦେଖିବାକୁ ଚାହୁଁଛନ୍ତି, ଯେଉଁମାନେ ନୂଆ ଆସିଛନ୍ତି ମୋ ଚ୍ୟାନେଲରେ, ଜଲ୍ଦି ଜଲ୍ଦି ଯାଅ ଲାଇକ୍ ସେୟାର ସବସ୍କ୍ରାଇବ୍ କର, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କର ମୋ ଭିଡ଼ିଓ ନୂଆ ନୂଆ ନୋଟିଫିକେସନ୍ ପାଇଁ। ଆଉ ଲେଟ୍ କରିବାନି, ଯିବା ଚାଲ ଭିଡ଼ିଓ ଆଡ଼କୁ। କାଇଁ ପଟା ମୁଁ ଆଣି ଦଉ ବାଡ଼ି କାଇଁ, ଯିବା ବ୍ଲକ ଆଡ଼କୁ। ଆଜି ମୁଁ ସବୁକିଛି କହିବି ଆପଣମାନଙ୍କୁ କ'ଣ ହେଇଥିଲା କ'ଣ ନାହିଁ କାଇଁ। ହଉ ଚାଲ ଷ୍ଟାର୍ଟ କରିବା ଭିଡ଼ିଓ। ଆକ୍ଚୁଆଲି ହଁ, ଗୋଟେ କଥା ସତ କଥା, ଆଜି ଆମେ ସବୁକିଛି କହିବୁ ଆପଣଙ୍କ ଆଗରେ। ଆପଣମାନେ ତ ଶୁଣିଲେ, ଥମ୍ବନେଲ୍ ଦେଖିକି ବି ଆପଣମାନେ ଆଇଛନ୍ତି, ତ ମୁଁ କାହାର ମନ ଖରାପ କରିବାକୁ ଚାହୁଁନି କି କାହାକୁ କିଛି କହିବାକୁ ଚାହୁଁନି। ଆଉ ଗୋଟେ କଥା, ଯେଉଁ କଥା ଆଜି ଆଜି ଏ ଭିଡ଼ିଓଟା ପୁରା ଲାଷ୍ଟ, ଆ ପରଠୁ ଆଉ ଭୂତ ପ୍ରେତ ନେଇକି କିଛି ଭିଡ଼ିଓ ଆସିବନି, ମୋ ଘର ନେଇକି କିଛି ବି ଆଉ କଣ୍ଟେଣ୍ଟର ଭିଡ଼ିଓ ହିଁ ଆସିବନି ଫାର୍ଷ୍ଟ କଥା। କାରଣ ଏଥିପାଇଁ ଆସିବନି କି ଆଜିକି ଆମେ ଜାଣିଦେଲୁ କି ନା ଏହା ପ୍ରୋବ୍ଲେମ୍ ହେଉଛି ଆମର ସହିତ, ଆମ ସହିତ ଏହା ହିଁ ହେଉଛି, ତ ଆମେ କିଛି ତା ଭିତରେ ଡିସ୍କସନ୍ ବି କରିବାକୁ ଚାହୁଁନୁ, ବୁଝିପାରିଲେ କି ନାହିଁ। ତ କହିବାର କଥା, ଆମେ ଷ୍ଟାର୍ଟିଂରୁ ଭାବୁଥିଲୁ କି ଆମକୁ କିଏ ଗୋଟେ ହଇରାଣ କରୁଛି, ଏମିତି କରୁଛି। ଆପଣମାନେ ଭିଡ଼ିଓ ବି ଦେଖିଦେଇଥିବେ, ଏମିତି ଆମେ ବହୁତ ସାରା ହଇରାଣ ହେଇଥିଲୁ କେତେ କ'ଣ। ଆଉ କମସେ କମ୍ ତ ବହୁତ ଜଣ କହିଦେଇଛନ୍ତି କି ନା ନାଇଁ ମିଛ ସତ, ଇଏ ସିଏ ସିଏ ଇଏ, ତୁ ମଜା ତୁ ଭିଡ଼ିଓ କ'ଣ ନା, ଇଏ କେତେ କଥା କହିଛନ୍ତି। ତଥାପି ଆମେ ଆଉ ତାପରେ ଆଉ ଗୋଟେ କଥା ହେଲା, ବାହାର କଥା କ'ଣ ଶୁଣିବି, ନିଜ ସାଙ୍ଗମାନେ ମୋ ସାଙ୍ଗସାଥି ତ ଅଧିକାଂଶ ଗୋଟେ ଗୋଟେ ହାରାମ ଜାତ ଅଛନ୍ତି ହେଲା, ମୋ ନାଁ ଯାଇ ପଛରେ ଗାଉଛନ୍ତି ହେଲା, ସେଇଟା ମୁଁ ବି ଜାଣିଛି କିଏ ଗାଉଛି କିଏ ନ ଗାଉଛି, ତ ମୋତେ କିଛି ଫରକ ପଡ଼େନି। ଆଉ ମୋ ନାଁରେ ଗାଉଛ, ମୋ ପାଖରେ ଆସି ପୁଣି ବସୁଛ, ସେଇଟା ମୋତେ କିଛି ଫରକ ପଡ଼େନି ଫାର୍ଷ୍ଟ କଥା ହେଲା। ଆମ କହିବା ମୋଟିଭିକେସନ୍ ଏଇଆ କି ମୁଁ ଫାର୍ଷ୍ଟ ଷ୍ଟାର୍ଟିଂରୁ କହିଥିଲି ଆପଣମାନଙ୍କୁ ସବୁ ଆଜି କ୍ଲିଅର୍ରେ ବୁଝେଇ କହିବି। ଦେଖ ଛାଳ ନାଳ ହେଇଗଲା ଆପଣମାନେ ଭିଡ଼ିଓ ଚକ୍କରେ, ଆଜି ଆକ୍ଚୁଆଲି ରାତି ହେଇଗଲା, କାରଣ ଭାବୁଥିବ କି ନାହିଁ ଭିଡ଼ିଓ ବନେଇବା ପାଇଁ କାଲି ସକାଳକୁ ତ ଆଉ କିଛି ନାହିଁ, ତ ବନେଇ ଦେଉଛ ସେ କଥା ନା। ଆଜି ମୁଁ ସବୁ କଥା କହିବି ଆପଣମାନଙ୍କୁ, ଫାର୍ଷ୍ଟ ଏଇ କ୍ଲିପ୍ଟା ଦେଖିଦିଅ ହେଲା। କ'ଣ କିଏ ଲାଗୁଛି କିଏ? ହଁ ଖୁଡ଼ି କିଏ ଲାଗୁଛି? ସବୁ ଖାଇ ଦଉଛି ଏମିତିଆ ଏମିତିଆ ଦେହ କଣ ତାର, ତମେ କଣ ଠାକୁର ଲାଗିଲେ ଏମିତି କାମ ରିନା ଦେଇକି ଦେଖିଲ, ରିନା ଦେଇକି ଦେଖିଲ ଦେଖିଦେଲା। ତ ଶୁଣ, ଆକ୍ଚୁଆଲି ମୁନିକି ଭୂତ ଲାଗୁନାହାନ୍ତି, ମୁନିକି ଆକ୍ଚୁଆଲି ଆଉ ଜଣେ ଲାଗୁଛନ୍ତି, ସେଟା ମୁଁ କହିବିନି। ମୋ ବାପାଙ୍କ ଟାଇମ୍ର କଥା ଏଇଟା, ଯେତେବେଳେ ବାପାଙ୍କୁ ଆଗରୁ ମାନେ ମୁଁ ଛୁଟିଆଟା ହେଇଥିଲି, ମୁଁ ଜନ୍ମ ବି ହେଇନଥିଲି, ମା ବାପାଙ୍କ ମା ଶାଳ ଲାଗନ୍ତି ହେଲା, ବାପାଙ୍କ କହିଲେ ଏଇଟା ପସନ୍ଦ ଲାଗେନି, ଇଏ ଠାକୁର ଫାକୁର ଲାଗେ, କାହିଁକି କହିଲେ ବାପା ଟିକେ ଆଟିଟ୍ୟୁଡ଼୍ ଟାଇପ୍ର ସେମିତି, ସେଥିପାଇଁ ଭଲ ଲାଗେନି ବାପାଙ୍କୁ। ତ ମୋ କହିବା କଥା, ସେ ଟାଇମ୍ଟା ଅଲଗା ଥିଲା। ତାପରେ ବାପା ଏମିତି ଆମର ଡ୍ରିଙ୍କସ୍ କଲେ, ଡ୍ରିଙ୍କସ୍ କରିକି ତାପରେ ଏମିତି କୁକୁର କାମୁଥିଲା, କୁକୁର କାମୁଥିଲା ପରେ ବହୁତ କିଛି ସିଚୁଏସନ୍ ହେଲା, ତାପରେ ଡେଥ୍ ହେଲା ବାପାଙ୍କର। ତାପରେ ଚିକେନ୍ ଦୋକାନ ବି ଆମ ଥିଲା, ସେଇଟା ବି ପଳେଇଲା। ଯେଉଁମାନେ ମୋର ମାନେ ବେଶୀ କ୍ଲୋଜ୍ ଥିବେ ସେମାନେ ଜାଣିଛନ୍ତି ଏ କଥା, ମୋର ଏ କଥା କହିବାର ମିନିଂଟା, ସେଇଟା ବୁଲି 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 ମୁନି ପାଉ ପଳେଇ ଆସିଛି ହେଲା। ମାନେ ମୁଁ ଏ ପ୍ରୋବ୍ଲେମ୍ ମାନେ ମୋତେ ଆଗରୁ ହଉଥିଲା ଛୋଟ ଟାଇମ୍ରେ, ସେଇ ଟାଇମ୍ରେ ସ୍ପିଡ଼ ଅସୁବିଧା ହେଉଥିଲା, ତାପରେ ଛୋଟବେଳେ ସେଇଟା ଆକ୍ଚୁଆଲି ମୁଁ ଜାଣିନଥିଲି, ସେଇଟା ସେଇଟା ଆମେ ବି ମୁଁ ବି ଜାଣିନଥିଲି କି ମୋ ଅଙ୍କ ଘରେ କାହାକୁ ବି କହିନଥିଲି କି ମୋତେ ଠାକୁର ଆସନ୍ତି କି ସ୍ପିଡ଼ ଆସିବେ ବୋଲି, ମୋତେ କାହାକୁ କହିନଥିଲି। ତାପରେ ଏଇଠିକି ଆସିଲା ପରେ, ମୁଁ ଭାବିଲି କି ମୋ ଦେହରେ ଭୂତ ଲାଗୁଛି, ମୋତେ ବି ନିଜେ ଫିଲ୍ ହେଲା କି ମୁଁ କ'ଣ କେବେ ନାଇଁ। ମୋତେ ଡେଲି ଯେତେବେଳେ କୁହେ କି ନା ଆଇଦର ଆମେ ରେଷ୍ଟ କରୁଥିବୁ ସେଇ ଟାଇମ୍ରେ କହିବି ନା ମୁଁ ମରିଯିବି, ମୋତେ ବଞ୍ଚେଇବାକୁ ଇଚ୍ଛା ହେଉନି, ସମସ୍ତେ ମରିଯାଉଛନ୍ତି ଭୂତ ଲାଗିକି, ସେଥିପାଇଁ ମୁଁ ବେଶୀ କ'ଣ କଲେ ଭାବିଲି କି ନା ହଁ କାଳେ ଆଦରେ କିଛି ସ୍ପିରିଟ୍ ଆସୁଛି, ସେଥିପାଇଁ ଏମିତି କଥାବାର୍ତ୍ତା କରୁଛି ମୋ ସହିତ। ମୁଁ ବି ଚାହୁଁନି, କାରଣ ମୁଁ ବି ଆକୁ ଭଲ ପାଇକି ମ୍ୟାରେଜ୍ କରୁଛି ନା, ସେଥିପାଇଁ ମୁଁ ଚାହୁଁନି ଏ ମୋଠୁ ଦୂରେଇ ଯାଉ ଫାର୍ଷ୍ଟ କଥା।
ଆଉ ମୁଁ ଏକଥା ବି ଜାଣିଥିଲି ବାପାଙ୍କ ଦେହରେ ଠାକୁର ଲାଗନ୍ତି ଏମିତି ସେମିତି ବୋଉକୁ ପଚାରିଲା ପରେ ସବୁ ଆଉ ଯୋଉ ଠାକୁର ଯୋଉ କଥାଟା କହିଲେ ଫାର୍ଷ୍ଟ ଶୁଣିଦିଅ ହେଲା କ୍ଷତି କିଛି କରିବେନି ତ ଆମର ଜାଣିପାରିଲ ଏବେ କଣ କହିଲେ କଣ ନାଇଁ ଆମେ ଏଇଟା କିଛି ପ୍ଲାନ୍ କରୁନା ଯେଉଁମାନେ ମୋ ନାଁରେ ଗାଉଛ ନା ଗାଈ ଚାଲ କାହିଁକି କଲ ହଜାରେ ଗାଇବ ହଜାରେ କୁକୁର ବୋବେଇବେ ମୁଁ ଜାଣିଛି ହେଲା ମୋ ପଛରେ ହଜାରେ କୁକୁର ବୋବଉଛନ୍ତି ଏମିତିରେ ବି ମୋ ସାଙ୍ଗମାନେ ବୋବଉଛନ୍ତି ମାନେ ଭାବିଦିଏ ଆଉ କେହି ବୋବେଇବା ଦରକାର ବି ନାହିଁ ଅଛି ହେଲା ବହୁତ ଗାଉଛି ହେଲା ବହୁତ ଗାଉଛି ଆଟିଚ୍ୟୁଡ଼ ମାନେ ଘମଣ୍ଡ ଜଣଙ୍କ ଲାଇଫ୍ ବର୍ବାଦ କରିକି ହଜାର ଝିଅଙ୍କ ସହିତ ବୁଲିଲେ କିଛି ଲାଭ ନାହିଁ ହେଲା ଛାଡ଼ ତୋ କଥା କହିକି ମୁଁ ମୋ ଟାଇମ୍ ଲସ୍ କରିବାକୁ ଚାହୁଁନି ଆଉ ଗୋଟେ କଥା କହୁଛି ମୁଁ ସମେତ ଗୋଟାଏ କଥା ମୁଁ କହୁଛି ଆକ୍ଚୁଆଲି ଆ ଡେଟ୍ରେ ଭୂତ ଲାଗୁନଥିଲେ ପ୍ରେତ ଲାଗୁନଥିଲେ ଆଉ ଯେଉଁ ହୋଟେଲ କଥା ଆସିଲା ହେଲା ହୋଟେଲ କଥାରେ କ'ଣ ହେଇଥିଲା କହିଲ ଆମେ ଯେତେବେଳେ ଫାର୍ଷ୍ଟ ଦିନ ଯାଇଥିଲୁ ଆମକୁ ଲାଗିଲା କି ନା ନାଇଁ ଗୋଟେ ଇଏ ଶୋଇପଡ଼ିଲା ନା ନାଇଁ ଇଏ ଶୋଇପଡ଼ିଲା ଶୋଇପଡ଼ିଲି ତୁ ଇଏ ଶୋଇ ସାରିଲା ପରେ ମୁଁ ନା ଜଷ୍ଟ ଏମିତି ଭିଡ଼ିଓ ଏଡିଟିଂ କରୁଥିଲି ମୋ ମୁହଁରେ ଲାଇଟ୍ଟା ପଡ଼ୁଥିଲା ସବୁ କିଛି ଅଫ୍ ଥିଲା ହେଲା କିଏ ଗୋଟେ ଏମିତି କ୍ରସ୍ କଲା ସାଇଡ଼୍ରୁ କ୍ରସ୍ କଲା ମାନେ ବିଶ୍ୱାସ କରିବେନି ଆପଣମାନେ ଏମିତି କ୍ରସ୍ କଲେ ମୁଁ ଭାବିଲି କ'ଣ କାଳିଆ କିଏ ଭୂତ ଫୁତ କିଏ ମୋତେ ଲାଗିଲା କି ଟ୍ରେନ୍ରୁ କିଏ ଜଗିକି ଆସିବ ପଳେଇ ଆସି ତା ପଛ କାରଣ ତା ଆଗରେ ସ୍ପିରିଟ୍ର ଶକ୍ତି ଅଛି ନା ସେଥିପାଇଁ ତାପରେ ମୁଁ ଭାବିଲି କି ହଁ କାଳେ କ'ଣ ହେଇଯିବ ତା ପରଦିନ ଉଠିଲି ତା ପରଦିନ ଏମିତି କିଛି ଜଣାପଡ଼ିଲାନି ଫାଷ୍ଟ କଥା ଆଉ ଯେଉଁ ରହିଲା ଭୂତ କଥା ଏମିତି ହେଇଥିଲା ହୋଟେଲ୍ରେ ଏମିତି ଆମେ ହଇରାଣ ହେଇଛୁ ମାନେ ଆପଣମାନେ ବିଶ୍ୱାସ ବି କରିବେନି ଏମିତି ହଇରାଣ ହେଇଛୁ କାଲି ଆମେ ଆକୁ ତାକୁ ଦେଖିଲେ ମୁଁ ଦେଖିଲି ମୋ ଭଣ ଦେଖିଲା ଦୁଇ ଜଣ ଯାକ ଆମେ ଦେଖିଲୁ ତାପରେ ଆଉ ଲିଟୁନାର ମୁନି ତ ସେ ମୁନି ତ ମୋ ପାଖରେ ଶୋଇଥିଲା ସେ ଶୋଇପଡ଼ିଲା ଲିଟୁନା ତା ରୁମ୍ରେ ଶୋଇଥିଲା ସେ ଶୋଇପଡ଼ିଲା ଆମେ ଦୁଇ ଜଣ ମାନେ ଗୋଟାଏ ଦିନ ଆମେ ଜମା ବି ଶୋଇନୁ ହେଲା ଏମିତି ହଇରାଣ ହେଇଛୁ ତା ପରଦିନ ସକାଳୁ ଆମେ ଯାହା କହିଲୁ କେହି ବିଲିଭ୍ କଲେନି କାରଣ ଏ କଥା କେହି ବିଲିଭ୍ କରନ୍ତିନି ଅଧିକାଂଶ ମିଛ ଭାବନ୍ତି କାହିଁକି କହିଲ ଯେଉଁମାନେ ଭିଡ଼ିଓ ଫୁଲ୍ ଦେଖନ୍ତି ସେମାନେ ମିଛ ଭାବନ୍ତି ହେଲା ଅଧିକାଂଶ ଲୋକ ଅଛନ୍ତି 100-90% ଯେଉଁମାନେ ମୋତେ ସପୋର୍ଟ କରୁଛନ୍ତି ମୁଁ ଜାଣିଛି ତାଙ୍କ ପ୍ରତି ମୋ ଭଲ ପାଇବାଟା ବହୁତ ବଡ଼ ହେଲା ଆଉ ରହିଲା ଭୂତ କଥା ହେଲା ଆକ୍ଚୁଆଲି ସେ କଥା ନା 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 ଆକ୍ଚୁଆଲି ଯେଉଁ ତମେ କହୁନ ଭିୟୁ ପାଇଁ କରୁଥିଲି ମୁଁ ସେ କଥା ନାହିଁ ମୁଁ ଆକ୍ଚୁଆଲି ସେ ଭିଡ଼ିଓ ଭାଇରାଲ କରିନଥିଲି ଗୋଟେ ଥର ବି ଏମିତି ହେଇଥିଲା ଭାଇରାଲ କରିବାର କାରଣ କିଛି ଗୋଟେ ସଲ୍ୟୁସନ୍ ମିଳିଯିବ ଆଇଦର କିଏ ଗୋଟେ ଜାଣିଥିବ କିଛି ସେଇ ବିଷୟରେ ତ ମୋତେ ସଲ୍ୟୁସନ୍ଟା ଦେଇଦେବ କି ନା ହଁ ଏଇଆ ହେଲେ ତମ ସ୍ତ୍ରୀ ଭଲ ହେଇଯିବ ସେଥିପାଇଁ ଭିଡ଼ିଓ ଭାଇରାଲ କରିବି ନହେଲେ ମୋର କିଛି ଗୋଟେ ପସନ୍ଦ ବି ଇଣ୍ଟରେଷ୍ଟ ନାହିଁ କି ନା ନାହିଁ ମୋତେ ତ ଏମିତିରେ କହୁଛନ୍ତି ହଜାର ଜଣ ହେଲା ନା କି ମୁଁ କାହା କ'ଣ କହୁଛନ୍ତି ଜାଣିଛୁ କି ନାହିଁ ତମେ ଭକୁଆ ବନଉଛୁ ଲୋକମାନେ ଭକୁଆ ବନଉଛୁ ମୁଁ ଭକୁଆ ବନଉଛି ଲୋକମାନଙ୍କୁ କହି କିଛି ଲାଭ ନାହିଁ ନିଜ ଭିୟୁ ପାଇଁ ତ ଲୋକମାନେ କ'ଣ କହିଲ ଏବେକା ଟାଇମ୍ରେ କେହି କିଛି ମାନୁନାହାନ୍ତି ଏମିତିରେ ବି ହେଲା ତମମାନେ ଦେଖିଥିବ ଇନଷ୍ଟା ଦେଖିଥିବ ୟୁଟ୍ୟୁବ୍ରେ ବି ଦେଖିଥିବ କେହି କିଛି ମାନୁନାହାନ୍ତି କି ନା ନାହିଁ ମୁନିକି ଭୂତ ଲାଗୁଥିଲା ସେଇଟା କିଛି ବି ନାହିଁ ମୁନିକି ଠାକୁର ଲାଗୁଥିଲେ ସେଇଟା ଆମେ ଜାଣିପାରିଲୁନି ବହୁତ ଥର ଏମିତି ଏମିତି ବି ହୁଏ ନା ଯେତେବେଳେ ଫାଷ୍ଟ ଫାଷ୍ଟ ମା ଲାଗନ୍ତି ସେ ଜଣାନ୍ତିନି କି ମୋ ମା ବୋଲି ମୁଁ ଶୁଣିବାକୁ ଯେତିକି ପାରିଲି ଆଉ ସେ ସବୁବେଳେ ଫାଷ୍ଟ ଫାଷ୍ଟ କହିବେ ମୁଁ ଭୂତ ମୁଁ ଇଏ ମୁଁ ସେ ଏମିତି କୁହନ୍ତି ମା କଣ କହିଲେ ଜାଣିଛୁ ମା କହିଲେ କି ନା ଆମେ ତାଙ୍କୁ ବନ୍ଦୀ କରିଦବା ତାଙ୍କ ଦେହକୁ ଆସିବନି ମୁଁ ସେଇଟା ଚାହୁଁନି କି ନା ନାଇଁ ଯଦି ତାଙ୍କ ଦେହକୁ ଆସୁଛନ୍ତି ତାପରେ ଇଏ ବି କଣ କହିଲେ ମାନେ ଚୁଟି ପୁଟି ବାନ୍ଧିକି ରଖୁଛି ଲୁହା କଣ୍ଟା ଫୁଆ କଣ୍ଟା ଏନି ଟାଇପ୍ ପିନ୍ଧିକି ରହୁଛି ବା ଦେହରେ ଏତେ ପଶୁନାହାନ୍ତି କିନ୍ତୁ କଣ କହିଲ ସବୁବେଳେ ଆ ସହିତ ରହୁଛନ୍ତି ମୁଁ ସେଇଟା ଚାହୁଁଛି ସବୁବେଳେ ରହିବେ ଠାକୁର ବି କହିଲେ ସେଇଟା ତା ସହିତ ରହିବେ ସବୁବେଳେ ହେଲା ବସିଥିଲେ ମାନେ ଗେଟ୍ ପାଖରେ କେହି ନଥିଲା ଗୋଟେ ଝିଅ ଡାକିଲା ମୁନି ମୁନି ମୁଁ ଶୁଣିଛି ଏମାନେ ମୋ କଥା କେହି ବିଶ୍ୱାସ କଲେନି ମୁଁ ତାକୁ ଦିଦି ଯେଉଁ ଦେଲେନି ଖାଇବା କ'ଣକୁ ଖାଇକୁ ଦେଲେ ମୁଁ ତଳକୁ ଗଲି ଦିଦିଙ୍କୁ ମୁଁ କହିଲି ଦିଦି ଏମିତି ପ୍ରୋବ୍ଲେମ୍ ହେଉଛି ନା ତମେ ଗୋଟେ କାମ କର ଲାଇଟ୍ ଦେଇକି ଶୁଅ ନହେଲେ ହଇରାଣ ହବ ଏମିତି ଲାଇଟ୍ ଦେଇକି ଶୋଇଥିଲୁ ତ ଯୋଉଦିନ ଆମେ ଗଲୁ ତାଙ୍କ ଘରକୁ ନଣନ୍ଦଙ୍କ ଘରକୁ ସେଇଦିନ ମୋ ନଣନ୍ଦ କହିଲେ କି ଭାଉଜ ଆମ ଘରେ ବି ସେମିତି ସାଉଣ୍ଡ ହେଉଛି ଆଉ ଆମ ଘରେ ତ ଠାକୁର ଅଛନ୍ତି ତ ଆମ ଘରେ ଲାଗନ୍ତି ତ ହେଇଥିବେ ସେ ଠାକୁର ହେଇଥିବେ କିନ୍ତୁ ତମ ଘରେ କ'ଣ ହେଉଛି ସେଇଟା ତ ଆମେ କହିପାରିବୁନି ନା ସେଇଟା ମାଆଙ୍କୁ ତମେ ପଚାରିବ ମୁଁ ବହୁତ ଡରି ଡରି ଯାଇଥିଲି ମୁଁ ଯାଉନଥିଲି ମୋ ଆମର ଦେଇ ଯିଏ ସୋନିଆ ଦି ସେ ମୋତେ ଟାଣି ଟାଣି ନେଇକି ଗଲେ କି ତୁ ଯା ଆମେ ମୁଁ ଗଲି ଗଲା ପରେ ତାପରେ ତ କଣ ହେଇଛି ମୁଁ ଜାଣିନି ତାପରେ ଆପଣ ମାନେ ଦେଖିଛନ୍ତି ଆଉ ଯୋଉ ବ୍ଲଗ ବନେଇବାର କାରଣ ଆମେ ଯାଇଥିଲୁ ଝାଡି ହବା ପାଇଁ ନା କି ଆମେ ଯାଇଥିଲୁ ଆମ ସହିତ କଣ ଘଟୁଛି ସେଇଟା ଜାଣି ମାନେ ଆମେ ବି ଜାଣିବୁ ଆପଣ ମାନେ ବି ଜାଣିବୁ ସେଥିପାଇଁ ମୁଁ କହିଦେଇଛି ସେଇଟା ମୁଁ ଯୋଉ ଯେତେବେଳେ କାଲି ଯୋଉ ବ୍ଲଗ ଟା ଷ୍ଟାର୍ଟ ହେଇଥିଲା
ସେତେବେଳେ ମୁଁ କହିଦେଇଛି ନା ଆଜି ସବୁକିଛି ମୁଁ କହିବି କୋଲି ଠାକୁର ପଚାରିବି କଣ ହେଇଛି କଣ ନାହିଁ। ତାପରେ ଆମେ ଜାଣିନଥିଲୁ ନା, ଆମେ ସେଇ ଟାଇମରେ ବ୍ଲଗ୍ କରୁଥିଲୁ ତ ଯେତେବେଳେ ମୋ ଦେହକୁ ଠାକୁର ଆସିଲେ ତ ଆମେ ଜାଣିନଥିଲୁ, ଆମେ କଦାପି ଭିଡିଓ କରିନଥାନ୍ତୁ। ଆମେ ଯାଇଥିଲୁ ଛାଡ଼ିବା ପାଇଁ, କଣ୍ଟିନ୍ୟୁ ବ୍ଲଗ୍ଟା ଥିଲା ତ ସେଥିପାଇଁ ଆମେ ବ୍ଲଗ୍ଟା ବନେଇଦେଲୁ। ଆପଣମାନେ ଭାବୁଥିବେ ଭୂତ ଲାଗିଲେ ଏଇ ବ୍ଲଗ୍ କରୁଛି, ଠାକୁର ଲାଗିଲେ ଏଇ ବ୍ଲଗ୍ କରୁଛି, ଆଉ ସିରିୟସ୍ଲି କଣ ହିଁ ଲାଗୁଛି ସମସ୍ତେ ପଚାରୁଥିବେ। ତ ଆକ୍ଚୁଆଲିରେ ମୋ ଶ୍ୱଶୁରଙ୍କୁ ଲାଗୁଥିଲେ ଠାକୁର, ମୋ ଶ୍ୱଶୁର ଡେଟ୍ ପରେ ପରେ ଗୋଟେ ଗଛରେ ରହୁଥିଲେ, ସେ ଗଛଟା ହଣାଇ ସାରିଲା ପରେ ସେ ଠାକୁର ବୁଲୁଥିଲେ ଆଉ ଗାଧେଇକୁ ଯାଇପାରୁନଥିଲେ। ଯେହେତୁ ମୁଁ ତାଙ୍କ ଘରକୁ ଆସିଥିଲି, ମୋର ସେଇ କଳା ଅଛି, ତ ସେଥିପାଇଁ ବର୍ଷେ ଦେଢ଼ ବର୍ଷ ହେଇଗଲାଣି ମୁଁ ଯେବେଠୁ ଆସିଲାଣି ସେବେଠୁ ମୋତେ ଏମିତି ହେଉଛି, ମୋ ଦେହରେ କିଛି ଲାଗୁନି, ମାନେ ଖାଇଲେ କିଛି ଦେହରେ ଲାଗୁନି, ସବୁବେଳେ ଦେହ ଖରାପ ରହୁଛି। ବହୁତ ଜାଗା ଆମେ ଯାଇଛୁ, କାହିଁକି ଏମିତି ହେଉଛି, କ'ଣ ପାଇଁ ଏମିତି ହେଉଛି, ବହୁତ ଜାଗା ବୁଲିଛୁ, ବହୁତ ପଇସା ଖର୍ଚ୍ଚ କରୁଛୁ ଆମେ, କିନ୍ତୁ କିଛି ଲାଭ ମିଳିନି ଆମକୁ। ତ ଆମେ ଜାଣିନଥିଲୁ ନା, ଜାଣିଥିଲେ ଆମେ କଦାପି ଯାଇନଥାନ୍ତୁ। ତ ଏବେ ଜାଣିଲୁ ଆଉ କୁଆଡ଼େ ଯିବୁନି କି ଏଇଟା ଭୂତ ନୁହଁ, ଆମେ କିନ୍ତୁ ଭୁଲ ଭାବୁଥିଲୁ। ଏବେ ଠାକୁର ଆମକୁ କହିଲେ ଆପଣମାନଙ୍କୁ ଆମେ ସେ କଥା ଆଉ ଆଉ ଗୋଟେ କଥା କହିଲେ କି ନା, ଝାମୁ ମେରୁ ଆମ ଯୋଉ ହବ, ମେରୁ ତ ଆପଣମାନେ ଜାଣିଥିବେ ହେଲା, ମେରୁ ପରେ ସବୁ କିଛି ଠିକ ହବ, ଏଇଟା ଠାକୁର କହିଛନ୍ତି। ଦେଖିବା କଣ ହଉଛି, ଯଦି ହେଲା, ଯଦି ଇଏ କଣ କହିଲ ନୂଆ ବାହା ହେଇଯାଇଛି ନା, ତ ତାକୁ କଣ କହିଲ ସୋସିଆଲ ମିଡିଆ ଠିକ ଅଛି, ଆମର ଅଧିକାଂଶ ସୋସିଆଲ ମିଡିଆ ଗାଁରେ କେହି ଦେଖନ୍ତିନି, ଆଉ ଯୋଉମାନେ ଦେଖନ୍ତି ସେମାନେ ଆମଠୁ ବଡ ହେଇଥିବେ, ଆଇଜ ଭାଉଜ ଫାଉଜ ସେମାନଙ୍କୁ ଦେଖନ୍ତି ହେଲା, ଜାଣିଛନ୍ତି। ତ ତାପରେ ଆଉ ଗୋଟେ କଥା କଣ କହିଲେ, ମୁଁ ସେଇଟା ଭାଇରାଲ କରିବାକୁ ଚାହୁଁ କି ନା, ହଁ ଏମିତି ଯାଉ ସେ, ତାପରେ ଯାଇକି ସେଠି ରହୁ, ତାପରେ ଝାମୁ ଚାଲୁ, ମୁଁ ସେଇଟା ଚାହେଁନି। ତାପରେ ବି ଯଦି ଠାକୁର ଡାକିଲେ ସେ ଯିବ, କିଛି ପ୍ରୋବ୍ଲେମ ନାହିଁ, ଆମର କିଛି ପ୍ରୋବ୍ଲେମ ନାହିଁ, କିନ୍ତୁ ଗୋଟେ ଦିନ ଆଗକୁ ଯିବା। ଆଉ ଗୋଟେ କଥା, ମୁଁ ଚାହୁଁନି କାହା ଆଗରେ କଥାଟା ଲୁଚିକି ରଖିବା ପାଇଁ ହେଲା, ଫାଷ୍ଟ କଥା ଜଣା, ଆମେ ଯୁଆଡେ ଯାଉଛୁ ଆମ ସହିତ ଲାଗୁଛି କି କିଏ ଗୋଟେ ଅଛି, ଆଉ ଆମେ ଛାତ ଉପରେ ବି ବହୁତ ସାରା ସାଉଣ୍ଡ ହଉଛି, ଘରେ ବି ମତେ କିଏ ଡାକୁଛି। ଆମେ ଯାଇଥିଲୁ ରୁମ୍ରେ ବି, ଆମେ ଯେତେବେଳେ ସେଇଠି ଥିଲୁ ସୁଟିଂରେ ଯାଇଥିଲୁ, ସେଇ ଟାଇମ୍ରେ ବି ମତେ ଲାଗିଲା ମୋ ପଛରେ କିଏ ଗୋଟେ ଅଛି, ଆମ ରୁମ୍ ଚାରିପଟେ ଇଏ ଦେଖିଛନ୍ତି କିଏ ଗୋଟେ ଥିଲା। ତ ସେ କଥା ବି ଆମେ ପଚାରିଲୁ ମାଙ୍କୁ, ବର୍ଷା ହଉଥିଲା, ତ ସେଦିନ ମାଙ୍କୁ ପଚାରିଲୁ, ପଚାରିଲା ପରେ ମା କହିଲେ କି ତୋ ଦେହରେ ଯୋଉ ଠାକୁର ରହୁଛନ୍ତି ସେ ତୋ ପାଖାପାଖି ସବୁବେଳେ ଏମିତି ହିଁ ରହିବେ, କାହିଁକିନା ତମ ଘରେ ସେ ରହୁଥିଲା, ତୋ ଦେହରେ ଯେହେତୁ ସେ କଳା ଅଛି ସବୁବେଳେ ଚାହୁଁଛନ୍ତି ତୋ ଦେହକୁ ଯିବା ପାଇଁ, ତ ସେଥିପାଇଁ ସେ ତୋ ପାଖାପାଖି ରହୁଛନ୍ତି, ତୁ ତାଙ୍କୁ ବନ୍ଦୀ କରିସାରିଲା ପରେ ବି ସେ ତୋ ପାଖରେ ସବୁବେଳେ ରହିବେ, ତ ସେଥିପାଇଁ ସେ ତୋ ସହିତ ସବୁଆଡେ ଯାଉଛନ୍ତି କି ତୋର କିଛି କ୍ଷତି ନ ହଉ, ତତେ କି ଅସୁବିଧା ନାହିଁ। ଆମ ଠାକୁରଙ୍କୁ ଏତିକି ପ୍ରାର୍ଥନା କରୁଛି, ଯାହା ମୁଁ ଏତେ ମାନେ ଭଲ ଭାଗ୍ୟବାନ ହେଲା, ମୋ ସ୍ତ୍ରୀ ପାଖେ ସେମିତି କିଛି ଅଛି କି ନାହିଁ, କି ଠାକୁର ମୋ ସହିତ ସଦାବେଳ ପାଇଁ ମୋ ସ୍ତ୍ରୀ ଅଛି, ଆଉ ମୋ ସହିତ ସଦାବେଳ ପାଇଁ ଠାକୁର ବି ଅଛନ୍ତି, ଯାହାକି ମା ସରଳା, ମୁଁ ଠାକୁରଙ୍କୁ ଡାକୁଛି, ସେତିକି ନିବେଦନ କରୁଛି କି ମତେ ଯେତିକି ଦୁଃଖ ଦେଇଛି ମୁଁ କାହାକୁ ଚାହୁଁନି ଆଉ କାହାକୁ ଦେବା ପାଇଁ। ଫାଷ୍ଟ କଥା, ସମସ୍ତେ ଖୁସିରେ ରୁହ, ଏନ୍ଜୟ କର, ମଜା ମସ୍ତି, ଦେଖନ୍ତୁ। ଆଉ ଯୋଉ ଭୂତ କଥା ଆଜିଠୁ ଏଇଟା ଏଣ୍ଡ ହେଲା, ହେଲା ଭୂତ କଥା ଆଜିଠୁ ଏଣ୍ଡ ହେଲା। ଆଉ ଯୋଉମାନେ କାହିଁକି ନା ଆମେ ଜାଣିନଥିଲୁ ନା, ଆମର ଗଲତ ଥିଲା କି ଆମେ ଜାଣିନଥିଲୁ ଭୂତ ବିଷୟରେ କହୁଥିଲୁ, ଆମେ ଯେହେତୁ ଜାଣିଲୁ ଏବେ ଆପଣମାନଙ୍କୁ କ୍ଲିୟର କରିଦେଲୁ କି ସେଇଟା ଭୂତ ନଥିଲା, ଆକ୍ଚୁଆଲିରେ ମୋ ଶ୍ୱଶୁରଙ୍କୁ ଯୋଉଟା ଲାଗୁଥିଲା ଏବେ ମତେ ସେଇଟା ଲାଗୁଥିଲା, ମୋ ଠାକୁର ହିଁ ଲାଗୁଥିଲା। ଆଉ ଗୋଟେ କଥା, ଆଉ ତା ଭିତରେ ଡିସ୍କସନ ମୁଁ କିଛି ବି କରିବିନି, ଆଉ ଏବେ କଣ୍ଟିନ୍ୟୁ ଯେମିତି ବ୍ଲଗ୍ ଚାଲିଛି ସେମିତି ଚାଲିବ। ତାପରେ ଗୋଟେ କଥା, ଠାକୁର କହିଲେ ତମେ ଯୋଉ ଭାବୁଛ କି ନା, ତମ ଘରେ କିଛି ଗୋଟେ ଅତୁତ ଆତ୍ମା ଅଛି, ମତେ ଜଣେ କହିନଥିଲା କି ବରହମପୁର ଯାଇଥିଲି, ଅତୁତ ଆତ୍ମା ଅଛି, ସେ କହିଲେ କି ନା ନାଇଁ ସେମିତି କିଛି ବି ନାହିଁ, ତ ଯିଏ କହୁଛି ସେ ମିଛ କହୁଛି। ହଉ ରହିଲି, ସମସ୍ତଙ୍କୁ ଜୟ ଜଗନ୍ନାଥ, ସମସ୍ତେ ଖୁସିରେ ଥାଅ, ବାସ୍ ଏତିକି କହିବାର ଇଚ୍ଛା ଥିଲା, ଆଉ ବହୁତ ସାରା ଭଲ ପାଇବା ସବୁବେଳେ ଆପଣମାନଙ୍କ ଜୟ ଜଗନ୍ନାଥ।